ଗୋଟେ ଦୁଃଖଦ ଘଟଣା, ଯୋଉଥିରେ ଜଣେ ଭାଇ ତାର ଭଉଣୀର ମୃତ କଙ୍କାଳ ନେଇକିରି ବ୍ୟାଙ୍କରେ ପହଞ୍ଚୁଛି ଟଙ୍କା ଉଠେଇବା ପାଇଁ। ଆ ବିଷୟରେ ବହୁତ ଗଣମାଧ୍ୟମରେ ବହୁତ ଗୁଡେ ଚର୍ଚ୍ଚା ଚାଲିଛି। ସତ ମିଛ ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲିଛି। କିନ୍ତୁ ଆମେ ଆଲୋଚନା କରିବା ଅସଲରେ ଘଟଣା କ'ଣ ହେଇଥିଲା ଆଉ ପୁଲିସ ଆଉ ବ୍ୟାଙ୍କର ଇନଭେଷ୍ଟିଗେସନ ପରେ ସବୁ କ'ଣ କ'ଣ ଜଣା ପଡ଼ିଲା, ତା ବିଷୟରେ ଆଲୋଚନା କରିବା। ଦେଖନ୍ତୁ, 27/4/2026 ସକାଳର ଘଟଣା। ମଲ୍ଲିପଶି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଯୋଉଟାକି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ଅଛି, ସେଠି ଜିତୁ ମୁଣ୍ଡା ନାମକ ଜଣେ ବ୍ୟକ୍ତି ଆସନ୍ତି ତାକୁ ଭଉଣୀ ଖାତାରୁ ଟଙ୍କା ଉଠେଇବା ପାଇଁ। ହେଲେ ବ୍ୟାଙ୍କ ବାଲା ମନା କଲେ ଯେ ତମ ଭଉଣୀ ଖାତାରୁ ତମେ କେମିତି ଟଙ୍କା ଉଠେଇବ? ଯଦି ଚେକ୍ ଥାଏ ଅନ୍ୟ ଖାତାରୁ, ଆମେ ଜାଣିছি ଯେ ଯିଏ ଚେକ୍ ଲେଖି ଦେଇଥାଏ, ଅନ୍ୟ କେହି ଗଲେ ବି ଟଙ୍କା ଉଠେଇ ପାରିବ। କିନ୍ତୁ ଯେହେତୁ ତାଙ୍କର ଚେକ୍ ନାହିଁ, ୱିଥଡ୍ର ସ୍ଲିପ୍, ସେ ୱିଥଡ୍ର ସ୍ଲିପ୍ରେ ପଇସା ଉଠେଇବାର ଥିଲା ପାସବୁକ୍ ଧରିକିରି। ହେଲେ ବ୍ୟାଙ୍କ ବାଲା ତାଙ୍କୁ ମନା କଲେ ଯେ ଯାହାର ଆକାଉଣ୍ଟ, ସିଏ ହିଁ ଆସିଲେ ପଇସା ଉଠେଇ ପାରିବ, ଅନ୍ୟ କୌଣସି ବ୍ୟକ୍ତି ଟଙ୍କା ଉଠେଇ ପାରିବେନି। ଏଇ ଜିତୁ ମୁଣ୍ଡା ଯିଏ, ସେ ବ୍ୟାଙ୍କକୁ ମଦ ପିଇକି ମଧ୍ୟ ଯାଇଥିଲେ। ବହୁତ ପାଟିରେ କହିଲେ, ନା, ସିଏ ତା ଦେହ ଖରାପ ଅଛି, ସିଏ ଆସିପାରିବନି। ତାପରେ ବ୍ୟାଙ୍କ ବାଲା ତାକୁ ସମ୍ପୂର୍ଣ୍ଣ ମନା କଲେ ଯେ ସେ ତାଙ୍କ ଟଙ୍କା ଆମେ ତମକୁ ଦେଇପାରିବୁ ନାହିଁ। ଏମିତି ମିଛ କହିବାର ବ୍ୟାଙ୍କରେ ତାର କାରଣ ଥିଲା ଯେ ଜିତୁ ମୁଣ୍ଡା ଯିଏ, ସେ ବଳଦ ବିକିକିରି ତାଙ୍କର ଖାତା ରଖିଥିଲେ ତାଙ୍କ ଭଉଣୀ ଆକାଉଣ୍ଟରେ। ଯେହେତୁ ସେ ତାଙ୍କ ଭଉଣୀ ଆକାଉଣ୍ଟରେ ରଖିଛି, ସେ ଜଣେ ସାଧାରଣ ଲୋକ ଆଉ ସେ ଭାବିଛି ଯେ ମୋ ପଇସା ମୁଁ ରଖିଛି, ମାନେ ତା ଖାତାରେ ମୁଁ ଟଙ୍କା ଯେମିତି ହେଲେ ବି ଉଠେଇବି। ଯେତେବେଳେ ଜିତୁ ମୁଣ୍ଡା ତାପରେ ଜାଣିଲେ ଯେ ଟଙ୍କା ବ୍ୟାଙ୍କରୁ ଏଇଭଳିଆ ମିଳିବନି, ତାପରେ ସେ ସତ ମାନିଲେ ଯେ ମୋ ଭଉଣୀ ଆଉ ଦୁନିଆରେ ନାହିଁ, ତାହେଲେ ଟଙ୍କା କେମିତି ମୁଁ ଉଠେଇବି? ତାକୁ ତ ମୁଁ ଆଣିପାରିବିନି। ଏମାନେ କହିଲେ ଯେ ତାର ମୃତ୍ୟୁ ପ୍ରମାଣ ପତ୍ର ଦରକାର, ତମେ ମୃତ୍ୟୁ ପ୍ରମାଣ ପତ୍ର ଆଣିକିରି ତାଙ୍କର ଉତ୍ତରାଧିକାରୀ ଯୋଉମାନେ ଥିବେ, ସେମାନେ ଟଙ୍କା ଉଠେଇ ପାରିବେ। କିନ୍ତୁ ଇଏ କ'ଣ ବୁଝିଲେ କେଜାଣି, ମୃତ୍ୟୁ ପ୍ରମାଣ, ଇଏ ଭାବିଛି ଯେ ମୃତ୍ୟୁ ପ୍ରମାଣ ମାନେ ସେ ମରିଥିବାର ପ୍ରମାଣ ଦରକାର। ଇଏ ଯାଇକିରି ନିଜେ କଙ୍କାଳ ଖୋଳିକିରି ଆଣିଛି। କଙ୍କାଳ ଖୋଳିକିରି ଆଣିକିରି ବ୍ୟାଙ୍କ ସାମ୍ନାକୁ ଆସିଛି। ଯେତେବେଳେ ବ୍ୟାଙ୍କ ସାମ୍ନାକୁ ଆସିଲେ, ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ପୁଲିସକୁ ଜଣେଇଲେ, ତାଙ୍କର ବ୍ଲକ ଅଫିସକୁ ମଧ୍ୟ ଜଣେଇଲେ ଯେ ଜଣେ ଲୋକ କଙ୍କାଳ ଧରିକି ଆସିଛି ଭାରି ବ୍ୟାଙ୍କ ସାମ୍ନାକୁ ଟଙ୍କା ଉଠେଇବା ପାଇଁ। ଏଥିରେ ତା ମାନେ ଭୁଲ କାହାର ରହିଲା? ଭୁଲ କାହାର ନାହିଁ। ସେ ବୁଝିବାରେ ତାଙ୍କର ଭୁଲ ଥିଲା। ବ୍ୟାଙ୍କ କର୍ତ୍ତୃପକ୍ଷ ଯୋଉଟା କହିଛି, ଠିକ କହିଛି। ଆପଣ ଆଜି ଭାବନ୍ତୁ ଯେ ଆପଣଙ୍କ ନାଁରେ ଯଦି ଟଙ୍କା ଅଛି, ଅନ୍ୟ କେହି ଯାଇକିରି କହିବ ଯଦି ମୁଁ ଟଙ୍କା ଉଠେଇବି, ଆପଣ ରାଜି ହେବେ କି? ଏମିତି ନାହିଁ। ଯେହେତୁ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ହେଇଛି, ହେଲେ ଲୋକମାନଙ୍କୁ ଲାଗୁଛି ଯେ ବ୍ୟାଙ୍କ ବାଲାର ଭୁଲ। ବ୍ୟାଙ୍କ ବାଲାର କୌଣସି ଏଥିରେ ଭୁଲ ନଥିଲା। ସେ ବୁଝାମଣାରେ ତାଙ୍କର ଗୋଟେ ଭୁଲ ଥିଲା। ତାପରେ ମଧ୍ୟ ପୁଲିସ ଆଉ ବ୍ୟାଙ୍କ ବାଲାର ଇନଭେଷ୍ଟିଗେସନ ପରେ ଜଣା ପଡ଼ିଲା ଯେ ସେ ଆଗରୁ କେବେ ବ୍ୟାଙ୍କକୁ ଆସିନାହାନ୍ତି। ବହୁତ ଗୁଡ଼ିଏ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି ଯେ 3-4 ମାସ ହେଲା ସେ ଦୌଡୁଥିଲେ ବ୍ୟାଙ୍କକୁ ଆଉ ତାକୁ କହୁଥିଲେ ସେ ମରିଛି ବୋଲି ପ୍ରମାଣ ଆଣ, ପ୍ରମାଣ ଆଣ। କିନ୍ତୁ ଏ ସବୁ ଘଟଣା କିଛି ନାହିଁ। ସେ ପ୍ରଥମ ଥର ବ୍ୟାଙ୍କକୁ ଯାଇଥିଲେ ଆଉ ପ୍ରଥମ ଥର ହିଁ ଏଭଳିଆ ଘଟଣା ହେଇଥିଲା। ହେଲେ ଆମେ ବର୍ତ୍ତମାନ ଜାଣିବା ଯେ ଯେତେବେଳେ ଜଣେ ଲୋକ ମରିଯାଆନ୍ତି, ତାଙ୍କ ପଇସା କେମିତି ଉଠାଯାଏ। ତାଙ୍କ ପଇସା ଉଠେଇବା ପାଇଁ ହେଲେ ଦେଖନ୍ତୁ, ପ୍ରଥମେ ମରିସାରିଲା ପରେ କିଛି ଦିନରେ ତ ମୃତ୍ୟୁ ପ୍ରମାଣପତ୍ର ବାହାରିଯାଏ। ମୃତ୍ୟୁ ପ୍ରମାଣପତ୍ର ବାହାରିଲା ପରେ ତାଙ୍କର ଯୋଉ ପାସବୁକ୍ ଥିବ, ତାଙ୍କ ପାସବୁକ୍ ହେଲା, ତାଙ୍କର ଫିକ୍ସଡ ଡିପୋଜିଟ୍ ରିସିପ୍ଟ ଯଦି ଥିବ, ଫିକ୍ସଡ ଡିପୋଜିଟ୍ ରିସିପ୍ଟ ହେଲା, ଯାହା ବି ଆକାଉଣ୍ଟରେ ଟଙ୍କା ଥିବ, ଏଇ ସବୁ ମାନେ ରିସିପ୍ଟ ଆପଣ ଧରିକିରି ଯିବେ, ତାଙ୍କର ମୃତ୍ୟୁ ପ୍ରମାଣପତ୍ର ନେବେ। ଆଉ ଯୋଉମାନେ ଯିଏ ଯଦି ନମିନି ଥିବେ ଆକାଉଣ୍ଟରେ, ଯଦି ନମିନି ଥିବେ, ତାଙ୍କର ନମିନିର ଆଧାର କାର୍ଡ, ତାଙ୍କର ପାସବୁକ୍ର ଜେରକ୍ସ ଆଉ ଗୋଟେ ଫଟୋ ଧରିକିରି ଯିବେ। ତାପରେ ବ୍ୟାଙ୍କ ଯୋଉ ଫର୍ମ ଦେବେ, ସେଠି ତାକୁ ପୂରଣ କରିକି ବ୍ୟାଙ୍କରେ ଦେଲେ ସେମାନେ ତାଙ୍କର ଦେଖିବେ ସତରେ ଲୋକ ମରିଛି। ତାପରେ ସେମାନେ ନୋମିନି ଆକାଉଣ୍ଟକୁ ଟଙ୍କା ପଠେଇ ଦିଅନ୍ତି। କିମ୍ବା ଯଦି ନୋମିନି ନଥିବେ ଗୋଟେ ଆକାଉଣ୍ଟରେ, କିମ୍ବା ନୋମିନି ଯଦି ବି ମୃତ୍ୟୁବରଣ କରିଯାଇଥିବେ, ତାହେଲେ ତାଙ୍କର ଉତ୍ତରାଧିକାରୀ ମାନେ ଲିଗାଲ ହେୟାର ସାର୍ଟିଫିକେଟ ଆଣିବେ, ଡେଥ୍ ସାର୍ଟିଫିକେଟ ବି ଆଣିବେ ଆଉ ଉତ୍ତରାଧିକାରୀ ଯେତେ ଲୋକ ଥିବେ, ସମସ୍ତଙ୍କର ଆଧାର କାର୍ଡ ଆଉ ଫଟୋ ଦେବେ। ତାପରେ ବ୍ୟାଙ୍କ ବାଲା ଦେଖିବେ ଯେ ହଁ, ଏମାନେ ଉତ୍ତରାଧିକାରୀ ସତରେ ଅଛନ୍ତି। ସେମାନଙ୍କୁ ତାପରେ ଟଙ୍କା ଦେବାର ବ୍ୟବସ୍ଥା ଅଛି। ସେମିତି କେହି ମରିଗଲେ ସିଧାସଳଖ ଭାବରେ ବ୍ୟାଙ୍କ ବାଲାଙ୍କ ହାତରେ ଏତିକି ପାୱାର ନାହିଁ ଯେ ସେମାନେ କାହାକୁ ବି ଟଙ୍କା ଦେଇଦେବେ। ଗୋଟେ ହିନ୍ଦୀ ନ୍ୟୁଜ କହୁଥିବା ଗୋଟେ ବଡ ଲୋକ ମୁଁ ଦେଖିଲି, ସେ ନ୍ୟୁଜରେ କହୁଥିଲେ ଯେ ବ୍ୟାଙ୍କ ବାଲା ତାଙ୍କୁ କହିଲେ ଯେ ନା, ସେ ମରିଛି ବୋଲି ତାଙ୍କର ତାଙ୍କୁ ଧରିକି ଆସ, ସେ ମରିଥିଲେ ବି ତାଙ୍କୁ ଧରିକି ଆସ, ସେ ମରିଛି ବୋଲି ଆମେ ଜାଣିବୁ କେମିତି? ମାନେ ଏଇଭଳିଆ ନ୍ୟୁଜରେ ଦେଖାଉଥିଲେ। ମାନେ ଭାବନ୍ତୁ ସେ ନ୍ୟୁଜର କ'ଣ ଅବସ୍ଥା, କ'ଣ ମାନେ ସତ୍ୟତା କ'ଣ। ଜୟ ଜଗନ୍ନାଥ।